কতগুড়ি ইম্পর্টেন্টশ্চিন হিস্ট্রি টু রাখানে চ্যানেল নয় অছ সবসক্রাইব করে কারণ তমক অনেক কোশ্চিন আনসারস এইটু পায ওকে স্টুডেন্টস চলো এবার স্টার্ট করা দেখো কোশ্চিন নম্বর ওয়ান সিপাহী বিদ্রোহর স্বরূপ কু কিভাবে বর্ণনা করা হিস্ট্রি রা পিলাম মানে আধুনিক ইতিহাস অন্ডারে আহব ଆଚ୍ଛା ଇଏ ସିପାହୀ ବିଦ୍ରୋହ ଏଇଟିନ୍ ଫିଫ୍ଟି ସେଭେନ ରେ ହୋଇଥିଲା ନାଇଁ କି ଆକୁ ଇଂରେଜ ଐତିହାସିକ ମାନେ ଗୋଟେ ରୂପ ଗୋଟେ ନାଁ ଦେଲା ବେଳେ ଭାରତୀୟ ଐତିହାସିକ ମାନେ ଆଉ ଗୋଟେ ରୂପ ଦେଇଛନ୍ତି ଭାରତୀୟ ଐତିହାସିକ ମାନେ ଏହାକୁ ପ୍ରଥମ ଭାରତୀୟ ସ୍ଵାଧୀନତା ସଂଗ୍ରାମ ବୋଲି କୁହାଯାଇଛି ରାଇଟ କହିଛନ୍ତି ତାଙ୍କ ମାନେ ହିନ୍ଦୁ ମୁସଲମାନଙ୍କ ମିଳିତ ଷଡ଼ଯନ୍ତ୍ର ଖ୍ରୀଷ୍ଟିଆନ ଧର୍ମ ବିରୋଧରେ ଏହା ଏକ ଧର୍ମ ଯୁଦ୍ଧ ଥିଲା ବୋଲି ଆମେ କହିପାରିବା ଆଚ୍ଛା ପ୍ରାଚ୍ୟ ଓ ପଶ୍ଚାତ ସଭ୍ୟତା ମଧ୍ୟରେ କଳହ ବୋଲି ମଧ୍ୟ ଆକୁ ଦର୍ଶାଯାଇଛି କଳା ଗୋରାର ସଂଘର୍ଷ ବୋଲି କୁହାଯାଇଛି ଓ ବର୍ବରତାର ବିବାଦ ଇତ୍ୟାଦି ରୂପ ଆକୁ ଦିଆଯାଇଛି ଓକେ ଷ୍ଟୁଡେଣ୍ଟ ଚାଲ ଏବେ ଯିବା ଦୁଇ ନମ୍ବର କୋଶ୍ଚିନ୍କୁ ଦେଖ ପିଲାମାନେ ଏବେ ଦୁଇ ନମ୍ବର ଆଉ ତିନି ନମ୍ବର ଦିଟା ଯାକ ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତମ ପାଇଁ ଦୁଇ ହଜାର ତେଇଶିକୁ ସାମନ୍ତ ସନ୍ଧି ପ୍ରଥା দুই নম্বর দেখ আচ্ছা এই যড উইলি যে ভারত ইংরেজ গভর্নর রূপে আসলে সেতবে এটা কু প্রচলন করে যে দেশীয়া মানে এই প্রথা কু গ্রহণ করলে সে নিজ রাজ্যের এক ইংরেজ সৈন্যবাহিনী রক আচ্ছা আর প্রথম শিকার হয়েছিল হাইদ্রাদ রসলে বড় চতুরতার সহ ସାମରିକ ସାହାଯ୍ୟ ଦେବି କହି ସେମାନଙ୍କ ଠି ସନ୍ଧି କରିଥିଲେ ଏହାକୁ ସାମନ୍ତ ସନ୍ଧି ବୋଲି ନାମକରଣ କରାଗଲା ଆଚ୍ଛା ନେକ୍ସଟ ଯିବା ପିଲାମାନେ ରାଜସତ୍ୱ ଲୋପନୀତି ଏ ରାଜସତ୍ୱ ଲୋପନୀତି ଲର୍ଡ଼ ଡେଲ ହାଉସ୍ ଭାରତକୁ ଯେତେବେଳେ ଗଭର୍ଣ୍ଣର ହିସାବରେ ଆସିଲେ ସେ ସମୟରେ ଭାରତର ଦୁର୍ବଳତା କଣ ଜାଣିବା ପାଇଁ ଚେଷ୍ଟା କଲେ ସେ ଦେଖିବାକୁ ପାଇଲେ ଯେ ଅଧିକାଂଶ ଭାରତୀୟ ରାଜା ଅପୁତ୍ରିକ ମାନେ ସେମାନଙ୍କର ଉତ୍ତର ଅଧିକାରୀ କେହି ନାହାନ୍ତି ଏହାକୁ ନେଇ ସେ ରାଜସ୍ୱ ଲୋପ ନୀତି ଘୋଷଣା କଲେ ଏହାର ଅର୍ଥ ଏଇଆ ଯେ ଯଦି କୌଣସି ଭାରତୀୟ ରାଜା ଉତ୍ତର ଅଧିକାରୀ ବିହୀନ ଥାଏ ତେବେ ଉକ୍ତ ସାମ୍ରାଜ୍ୟକୁ ଇଂରେଜ ସାମ୍ରାଜ୍ୟ ଅନ୍ତର୍ଭୁକ୍ତ କରାଯିବ ବୋଲି ସେ ଘୋଷଣା କଲେ ଓକେ ତାପରେ କେତେକ ଚତୁର ଭାରତୀୟ ରାଜା ମାନେ ମଧ୍ୟ ପୁଅ ଝିଅ ମାନଙ୍କୁ ପୋଷିଆ ପତ୍ର ହିସାବରେ ରଖିଦେଲେ ନାଇଁ କି ଆଡାପଟେସନ କରିଦେଲେ ସରକାର ଯେତେବେଳେ ଏଇଟା ଜାଣିଦେଲା ସେତେବେଳେ ଡେଲ ହାଉସ ପୁଣି ଆଉ ଗୋଟେ ନିୟମ ପାସ୍ କଲେ ଯେ ପୋଷିଆ ପତ୍ର ଗ୍ରହଣ କରିଥିଲେ ମଧ୍ୟ ତାଙ୍କୁ ସେ ସାମ୍ରାଜ୍ୟ ଗୁଡିକୁ ବ୍ରିଟିଶ ସାମ୍ରାଜ୍ୟ ଅନ୍ତର୍ଭୁକ୍ତ ହେବାକୁ ବାଧ୍ୟ ବୋଲି ଘୋଷଣା କରିଦେଲେ ରାଇଟ ଆସୀ ସମ୍ବଲପୁର କେତେ ଗୁଡେ ତାଞ୍ଜୋର ଏସବୁ ଅଞ୍ଚଳ ନିଜର ସାମ୍ରାଜ୍ୟ ହରାଇଥିଲେ ପିଲାମାନେ ତାପରେ ଯିବା ଚାରି ନମ୍ବର କୋଶ୍ଚିନ୍ଟି ଦେଖ ସତୀଦାହ ପ୍ରଥା ଏଟା ବି ଗୋଟେ ବହୁତ ମହତ୍ଵପୂର୍ଣ୍ଣ ଦୁଇ ହଜାର ସତର ଅଠର ଦି ତିନି ଥର ଆସି ପିଲାମାନେ ଏଇଟା କୋଶ୍ଚିନ୍ ପେପର ରେ ତୁମେ ଦେଖିପାରିବ ଇଏ ଯୋଉ ସତୀଦାହ ପ୍ରଥା କଣ ନା ହିନ୍ଦୁ ସମାଜରେ ଯେତେବେଳେ ହଜବେଣ୍ଡ ମରିଯାଏ ସେତେବେଳେ ତାଙ୍କ ସ୍ତ୍ରୀକୁ ଜବରଦସ୍ତ ନେଇକି ନିଆଁରେ ଝାସ ଦିଆଯାଉଥିଲା ଓ ମୃତ୍ୟୁବରଣ କରିବାକୁ ପଡୁଥିଲା ସ୍ତ୍ରୀକୁ ହେଲେ ରାଜା ରାମ ମୋହନ ରାୟ ସେ ସମୟରେ ଲର୍ଡ ୱିଲିୟମ ବେଣ୍ଟିକ ଅନୁରୋଧ କରି ଏହାକୁ ବେଆଇନ ଘୋଷଣା କରାଯାଉ ବୋଲି କହିବା ପରେ ଏବଂ ବେଆଇନ ବୋଲି ଘୋଷଣା କରାଯାଇଥିଲା ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ପିଲାମାନେ ମନେ ରଖ ନେକ୍ସଟ ଯିବା ପାଞ୍ଚ ନମ୍ବର ଏବେ ପାଞ୍ଚ ନମ୍ବର କୋଶ୍ଚିନ୍ ଦେଖ ବିଧବା ପୁନଃ ବିବାହ ଆଇନ ବିଷୟରେ କଣ ଜଣେ ଲେଖ ବୁଲୁଛି ସେ ଆଚ୍ଛା ଏଇଟା ଲର୍ଡ ଡେଲ ହାଉସିଙ୍କ ସମୟରେ ଏଇଟିନ୍ ଫିଫ୍ଟି ସିକ୍ସ ରେ ଏ ବିଧବା ପୁନଃ ବିବାହ ଆଇନକୁ ପ୍ରଣୟନ କରାଗଲା ତେଣୁ କାରଣ ସେତେବେଳେ ବାଲ୍ୟ ବିବାହ ଥିଲା ପିଲାମାନେ ଯାହାଫଳରେ କଣ ହଉଥିଲା କୌଣସି କାରଣରୁ ଯଦି ଝିଅ ପିଲାଟି ଛୋଟ ଏଜ ରେ ଥିଲାବେଳେ ହିଁ ହଜବେଣ୍ଡ ମରିଯାଉଥିଲା ତେବେ ତାର ଜୀବନ ଯାକ ବିଧବା ହେଇକି କଟାଇବାକୁ ପଡୁଥିଲା ଆଚ୍ଛା ତେଣୁ ଏଇ ସିଷ୍ଟମକୁ ଭାରତୀୟ ମାନଙ୍କର संस्कृति और परंपरा बोली मानि नए लड़ डेला कौन कले विधवा मान पुरी थे बाहर पार्टे बोल से गोटे आईन प्रणयन कर आईन कह जाए ठीक अच्छे पे छबर नंबर सिक्स जाति अक्षमता दूरीकरण आईन कौन अच्छा का पे दुई मार्क ଏଇଟିନ୍ ଫିଫ୍ଟି ମସିହାରେ ଲର୍ଡ ଡେଲାଓସି ଜାତୀୟ ଦୂରୀକରଣ ଆଇନ ପ୍ରଚଳନ କରିଥିଲେ ଏହା ଦ୍ଵାରା କଣ ହେଇଥିଲା ଅନଗ୍ରସର ଜାତିମାନଙ୍କୁ ଅନ୍ୟମାନଙ୍କ ସହିତ ସମାନ କରିବା ପାଇଁ ଏହା ଏକ ସରକାରୀ ଯୋଜନା ଥିଲା ଆଚ୍ଛା ଏଇଟା ଯେମିତି ଜାତୀୟ ଅକ୍ଷମତା ଆଇନ ସେଇଭଳି ସେ ଗୋଟେ ଧର୍ମ ଅକ୍ଷମତା ଆଇନ ବି କରିଥିଲେ ଏଇଟିନ୍ ଫିଫ୍ଟି ସିକ୍ସ ରେ ଏଇଟା ସାତ ନମ୍ବରରେ ଦେଖିବା ପିଲାମାନେ ଦେଖ ସାତ ନମ୍ବରରେ କଣ ଲେଖା ହେଇଛି ଏଇଟିନ୍ ଫିଫ୍ଟି ସିକ୍ସ ମସିହାରେ ଧର୍ମକ୍ଷମତା ଆଇନ ପ୍ରଣୟନ ହୋଇଥିଲା ଏଥିରେ କ'ଣ ହୋଇଥିଲା ହିନ୍ଦୁ ମୁସଲିମମାନଙ୍କୁ ଖ୍ରୀଷ୍ଟ ଧର୍ମ ଗ୍ରହଣ କଲେ ହିଁ ସେମାନଙ୍କର ପୈତୃକ ସମ୍ପତ୍ତି ଦିଆଯିବ ନହେଲେ ସେମାନେ ନିଜର ପୌତୃକ ସମ୍ପତ୍ତିରୁ ବଞ୍ଚିତ ହେବେ ବୋଲିକି ଘୋଷଣା କରାଯାଇଥିଲା ରାଇଟ ଆଚ୍ଛା ଏହାପରେ ଦେଖିବା ଆଠ ନମ୍ବର ମଙ୍ଗଲ ପାଣ୍ଡେ ରାଇଟ ମଙ୍ଗଲ ପାଣ୍ଡେ ଥାର୍ଟି ଏଇଟ୍ ରେଜିମେଣ୍ଟ ର ଜଣେ ସୈନିକ ଥିଲେ ସିପାହୀ ଆଚ୍ଛା ଯାହାକୁ କେନ୍ଦ୍ର କରି ସିପାହୀ ବିଦ୍ରୋହ ଆରମ୍ଭ ହେଇଥିଲା ଆଚ୍ଛା ପିଲାମାନେ ହେଲେ ଏହା ଅଣତିରିଶ ମାର୍ଚ୍ଚ ଦେଖ ଏଇଟିନ୍ ଫିଫ୍ଟି ସେଭେନରେ ବାରକପୁର ର ମଙ୍ଗଲ ପାଣ୍ଡେଙ୍କ ଦ୍ଵାରା ଏ ସିପାହୀ ଆନ୍ଦୋଳନର ସୂତ୍ରପାତ ଆରମ୍ଭ ହେଇଥିଲା ହଉଛନ୍ତି ଏଟାକୁ ଆମେ କଣ କହିବା ଅଠର ସତାବନ ବିପ୍ଳବର ଆଶୁ କାରଣ ବି କୁହାଯାଏ ନା ଏଇ ତାରିଖ ଦିନ ମଙ୍ଗଲ ପାଣ୍ଡେଙ୍କୁ ସେ ଏନ୍ଫିଲ୍ଡ ରାଇଫଲ ଯୋଉଟା ନୂଆଟା ଇଣ୍ଟ୍ରୋଡ୍ୟୁସ କରିଥିଲେ ବ୍ରିଟିଶ ମାନେ ତାକୁ ବ୍ୟବହାର କରିବା ପାଇଁ ବାଧ୍ୟ କରିଥିଲେ ଏବଂ ଏନଫୋଲ୍ଡ ରାଇଫଲ ବନ୍ଧୁକ ବ୍ୟବହାରକୁ ନେଇ ସେ ତାଙ୍କ ଅ ଉପରିଷ୍ଠ କର୍ମଚାରୀଙ୍କୁ ହତ୍ୟା କରିଥିବାରୁ ତାଙ୍କୁ ଫାଶୀ ଦିଆଯାଇଥିଲା

ବାଘ ହତ୍ୟାକାଣ୍ଡ କଣ ବୋଲେ ଏହା ଅସହଯୋଗ ଆନ୍ଦୋଳନର ଏକ ମୁଖ୍ୟ କାରଣ ଅଟେ ଲେଖିକି ଆରମ୍ଭ କରିବ ତାପରେ ଘଟଣା କେବେ ହେଇଥିଲା କୋଉଠି ହେଇଥିଲା କଣ ଫଳାଫଳ ଏତିକି ଦବାର ଅଛି ଦେଖ କେବେ ହେଇଥିଲା ତେର ଏପ୍ରିଲ ଉଣେଇଶହ ଉଣେଇଶ ମସିହା ରାଇଟ କାହିଁକି ହେଇଥିଲା ରାଉଲାଟ ଆଇନକୁ ବିରୋଧ କରିବା ପାଇଁ ହରତାଲ କୋଉଠି ହେଇଥିଲା ଅମୃତସର ଠାରେ ହୋଇଥିଲା ଆଚ୍ଛା ଆକୁ ହତ୍ୟାକାଣ୍ଡ ବୋଲି କାହିଁକି କୁହାଗଲା ନା ସେତେବେଳେ ଯୋଉ ଜେନେରାଲ ଡାଇରୀ ଥିଲା ତାଙ୍କର ସାମରିକ ସେନାଧ୍ୟକ୍ଷ ତାଙ୍କେ କଣ କଲେ ସେ ହରତାଲ ହବା ଅଞ୍ଚଳକୁ ଯାଇକି ସେଠି ଗୋଟେକା ରାସ୍ତା ଥିଲା ଲୋକମାନଙ୍କୁ ବାହାରକୁ ଯିବାକୁ ଆସିବାକୁ ସେ ଗେଟ୍ କୁ ବନ୍ଦ କରିଦେଇକି ଆଖିବୁଜା ଗୁଳି ଚାଳନ କରିବାକୁ ଅର୍ଡ଼ର ଦେଲେ ଯାହାଫଳରେ ଥ୍ରୀ ସେଭେଣ୍ଟି ନାଇନ ଜଣ ମୃତ୍ୟୁବରଣ କଲେ ପିଲାମାନେ ଆଉ ବାରଶହ ଲୋକ से हो तो घटना को निर्मम हत्याकांड होना पे रईट ओकेश्चिंद दस नंबर लास्ट क्वेश्चन टाइम देख पे पोलाश युद्ध विषय जहा जान लेख ये क्वेश्चन तुमको इंपोर्टे पे दिन मार्क आसपार तो देखी पोलास युद्ध सेन फिफ्टी सेवेन রবার্ট ক্লাইভ নবাব নবাবজ ও মধ্যে হয়েছিল রাইট এলে আর মুখ্য কারণ কন পিলা মানে সেত ইংরেজ ইস্ট ইন্ডিয়া কোম্পানি আ কোণী আমার সিরাজ দোল্লা কতগুড়ে বাণিজ্য নীতি করে আচ্ছা টিকস নীতি করে সেগুলা অবমান না সে তা ওয়ার্নিং কিন্তু রবর্ট ক্লাইভ কোন কলা আর বিধরে একশন নেওয়া বলি সে যুদ্ধ ঘোষণা করি তা সেপতি লা মিজা ফার বলি তাকে নিজ হাত কুযাই যুদ্ধ করলে আজ লাভ কলে রবট ক্লাইভ এন্ড সিজাউদ্দোল্লা সি রাজো হারি যাইফরে ইন্ডিয়া কোম্পানি রাসন ভারতরে স্ট্রং হয়ে যাই